ওম নমঃ শিবায়। শিবপুরাণ বা শৈবপুরাণ দ্বিতীয় খণ্ড গঙ্গা দেবীঙ্কর মাহাত্ম্য বর্ণনা ষষ্ঠ ভাগ। তাଙ୍କୁ দেখি পিতামহ আশ্চর্য হইলে, এ ମଧ୍ୟରୁ କିଏ ଶିବ ବୋଲି ବିଚାରିଲେ। ପୁଣି ବିଚାରିଲେ କରିଛନ୍ତି ସମାନ, କେମନ୍ତେ ଜାଣିବି ତୁ କିଏ ତ୍ରିଲୋଚନ। ବ୍ରହ୍ମାଙ୍କ ହୃଦୟ କଥା ଦ୍ୱାରପାଳମଣି, ଜାଣି ତାହାଙ୍କୁ କହିଲେ କୋମଳ ବଚନେ। ଆମ୍ଭେ ଶିବ ନୋହୁ ତାଙ୍କ ଦ୍ୱାରପାଳ ଚାଲି, ରତ୍ନ ସିଂହାସନେ ଶିବ ସନ୍ତି ବିଜେ କରି। ଯୋଗାରୀ ପୁରୁଷ ସେହୁ ବସିଛନ୍ତି ଯୋଗେ, ପାର୍ବତୀ ଅଛନ୍ତି ତାହାଙ୍କର ବାମଅଙ୍ଗେ। ନିଜ ମସ୍ତକରେ ରହି ବହିଛନ୍ତି ସେ ଗଙ୍ଗାଙ୍କୁ, ତୁମ୍ଭେ ଯେବେ ଯିବ ଦର୍ଶନ କରିବାକୁ, କହ ଆଗ ଯାଇ ଆମ୍ଭେ ପଚାରି ଆସିବୁ। ଆଜ୍ଞା ଦେଲେ ସିସାମୁଏ ନେଇ ଭେଟାଇବୁ। ବିଧାତା ବୋଇଲେ କହ ମୋ ଆଗେ ସ୍ୱରୂପ, କି ପୁଣ୍ୟ ବଳରୁ ତୁମ୍ଭେ ହେଲ ଶିବ ରୂପ। ଦ୍ୱାରିଏ ବୋଇଲେ ଯାହା ପଚାରିଲ ଧାତା, ବୁଝାଇ କହୁଛି ଶୁଣ ତହିଁର ବାରତା। ପୂର୍ବ ଜନ୍ମର ଆମ୍ଭେ କୌମିକିତ ହୋଇ, ଦୁଃଖେ କାଲ କାତୁଥିର ପରମାଂସ ଖାଇ। ଦୁର୍ଗନ୍ଧ ଅମେଧ ଯେତେ ବିସ୍ତାରି କରି, ତହିଁରେ ଉଦର ପୂର୍ଣ୍ଣ ହୋଇ ଆମ୍ଭରି। କହିଲେ ନ ସରେ ଆମ କୃମି ଜନ୍ମ କଥା, ତହିଁ ପରେ ଯାହା ହେଲା ଶୁଣ ଚଉମାତା। ଗଙ୍ଗାକୂଳେ ମରିଥିଲା ଗୋଟିଏ କୁକୁର, ଫଳି ପଡ଼ି ସରିଗଲା ଶବ ଗତି ତାର। ସେ ସଧା ମାଂସରେ ଆମ୍ଭେ ହୋଇଥିଲୁ କୃମି, ଖୋଳାରେ ଆସିଲା ଏକ କାକ ଭମି ଭମି। ଥଣ୍ଡରେ ଆମକୁ ପଚା ମାଂସ ସଙ୍ଗେ ଭେଦି, ମୁଖେ ବସି ଖାଇବାକୁ ଯାଉଥିଲା ଓରି। ତା ଥଣ୍ଡରୁ ଚ୍ୟୁତ ହୋଇ ଦଇବର ବଳେ, ପଡ଼ିଲେ ଶୂନ୍ୟରେ ଖସି ପୁଣ୍ୟ ଗଙ୍ଗାଜଳେ। ଗଙ୍ଗାଜଳ ମଧ୍ୟେ ପଡ଼ି ସାଧନ୍ତେ ପରାଣ, ତତ୍କ୍ଷଣେ କଲୁ ଶିବ ସ୍ୱରୂପଧାରଣ। କିଛିକ୍ଷଣ ପରେ ଶିବ ଗଣ ତହୁଁ ଯାଇ, ଆମଙ୍କୁ ଆଣିଲେ ଦିବ୍ୟ ଯାନରେ ବସାଇ। କୈଳାସେ ପ୍ରବେଶ ହେବା ମାତ୍ରେ ଶିବ ଦେଖି, ସୁପ୍ରସନ୍ନେ ଦ୍ୱାରପାଳ କରିଛନ୍ତି ରଖି। ଗଙ୍ଗାଙ୍କ ପ୍ରସାଦେ ପୂର୍ବ ପାପର ନିଷ୍ଠୁରି, ଦ୍ୱାରପାଳ ହୋଇ ଅସୁ ଶିବ ରୂପ ଧରି। ପତିତ ପାବନୀ ଗଙ୍ଗା ତ୍ରୈଲୋକ୍ୟତାରିଣୀ, କେ ତାଙ୍କ ମହିମା ମୁଖେ ପାଇବ ବଖାଣି। ଶିବ ବିଷ୍ଣୁ ଦୁହେଁ ତିନି ଲୋକରେ ଠାକୁର, ଗଙ୍ଗାଙ୍କ ମହିମା ତାଙ୍କ ନୋହି ଗୋଚର। ତେଣୁ ଶିବ ବହିଛନ୍ତି ମସ୍ତକେ ଗଙ୍ଗାକୁ, ଆଉ କେ ଜାଣିବ ବା ତାଙ୍କ ମହିମାକୁ। ଏହା ଶୁଣି ଆନନ୍ଦରେ କମଳ ଆସନ, ବୋଇଲେ ମିଳିଲା ମୋତେ ଶିବ ଦର୍ଶନ। ଗଙ୍ଗାଙ୍କ ମହିମା ବୁଝିବାକୁ ଆସିଥିଲି, ଆଉ କେ ପୁଛିବି ନିଜ ଆଖିରେ ଦେଖିଲି। ଜାଣିଲି ମୁଁ ଗଙ୍ଗାଙ୍କର ମହିମା ଅପାର, ଯେ ତାଙ୍କୁ ଚିନ୍ତିବ ଭବୁ ହୋଇବ ସେ ପାର। ତୁମ୍ଭଙ୍କ ଦର୍ଶନ କରି ପୂର୍ବ ପୁଣ୍ୟ ବଳେ, ସକଳ ଦୁରିତ ମୋର ଗଲା ଅବହେଲେ। ଯାଉଛି ମୋ ଭୁବନକୁ ଏଠାରୁ ବାହୁରି, ଏତେ ବଳିଚିଲ ଗଲେ ହଂସ ପୃଷ୍ଠେ ଚଢ଼ି। ଏକ ଏକ ନାମ ଜପି ଗଙ୍ଗା ଦେବୀଙ୍କର, ଯଶୋବନ୍ତୀପୁରେ ପ୍ରବେଶିଲେ ବେଲବର। ସହସ୍ରକ ନାମ ପୂର୍ଣ୍ଣ ହୋଇଲା ସେଠାରେ, ହରଷେ ବସିଲେ ଉମା ଆପଣା ସଭାରେ। ଅସଂଖ୍ୟ ଋଷିଗଣ ବସିଥିଲେ ତହିଁ, କହି ନ ପାରନ୍ତି ତାହା ଶ୍ରୀହରି ଶଙ୍କର।